ଆପଣ ଠେଲା ବାଲା ଥିଲେ ଯେଉଁମାନେ ଦହି ବରା ଆଳୁଦମ କରୁଥିଲେ ଆଉ କିଛି ହୋଟେଲ ବି ଚଳୁଥିଲେ ସେ ହୋଟେଲ ଗୁଡ଼ା ବର୍ତ୍ତମାନ ବନ୍ଦ। ତାର କାରଣ ଗୋଟେ ବର୍ତ୍ତମାନ ବାହାର ମାର୍କେଟ ଭିତରେ କିଣିଲା ବେଳକୁ 3000 ରୁ 4000 ଟଙ୍କା ଗୋଟେ ଗୋଟେ ସିଲିଣ୍ଡର ଯେଉଁଟାକି ତାଙ୍କୁ ବହୁତ କଷ୍ଟଲି ତା ସାଙ୍ଗରେ ଯଦି ଆମର ପିଲାମାନେ ଯେଉଁ ଷ୍ଟୁଡେଣ୍ଟ ଗୁଡ଼ାକ ଯେଉଁମାନେ ଚାକିରି କରୁଛନ୍ତି ରହୁଛନ୍ତି ସେମାନେ ଯେତେବେଳେ ବାହାରୁ ଖୋଲା ମାର୍କେଟ କିଣିବାକୁ ଯେଉଁଟା ଆଗରୁ 100 ଟଙ୍କା per କିଲୋ ଥିଲା ବର୍ତ୍ତମାନ ସେଇଟା 400, 500, 400 କହୁଛି ତ ତାଙ୍କର ପେଟ ଚଳିବ କେମିତି? ଲୋକ ଉପାସ ରହିପାରିବେ। ଆଇଦର ଗାଁରେ ଗଲେ କାଳେ କାଠ ଆଣିକି ସେମାନେ ବଞ୍ଚିପାରିବେ ନହେଲେ ସେମାନେ ଗୋଟେ ଜିନିଷ କରିବେ ୟାଠୁ ତାଠୁ ମାଗିକି କିଛିଟା ଆଣିକି ତାଙ୍କର ଖାଇବେ। ଚାଲିଛି ତାର ଇଫେକ୍ଟ ପୁରା ଭାରତ ଉପରେ ପଡ଼ିଛି, ଓଡ଼ିଶା ଉପରେ ପଡ଼ିଛି। ଆପଣ ଓଡ଼ିଶାର ଦୃଶ୍ୟ ଦେଖାଉଥିବେ, କ'ଣ ଆଗାମୀ ଦିନରେ କ'ଣ ତାର ପ୍ରଭାବ ପଡ଼ିଛି? ଦେଖନ୍ତୁ ମଧ୍ୟପ୍ରାଚ୍ୟର ଯେଉଁ ଯୁଦ୍ଧଟା ହେଉଛି ସେଇଟା କେବଳ ଯେ ଭାରତ ଉପରେ କିମ୍ବା ଓଡ଼ିଶା ଉପରେ ପୃଥିବୀ ଉପରେ ପକାଉଛି। ସବୁଥିରୁ ବଡ଼ କଥା ହେଉଛି ଆମ ସାଧାରଣ ଲୋକ ଉପରେ ହାଣ୍ଡିଶାଳକୁ ବହୁତ ଜୋରରେ ମାଡ଼ କରିବ। ବର୍ତ୍ତମାନ ଗୁଡ଼ାଏ ଅନ୍ୟ ଦେଶରେ ବି ଦେଖିଛନ୍ତି ବର୍ତ୍ତମାନ ଏମର୍ଜେନ୍ସି ଲାଇକ୍ ଫିଲିପାଇନ୍ସରେ ଅଲରେଡ଼ି ଏମର୍ଜେନ୍ସି ଲାଗିଲାଣି, ସେଠି ପେଟ୍ରୋଲ ଯାଉନାହିଁ ଆଉ ସେଥିରେ ଲୋକ ଚାଲି ଚାଲି ଅଫିସ୍ ଯାଉଛନ୍ତି। ଆମର ଏଠି ଭୁବନେଶ୍ୱରରେ ଦେଖିଲେ ଆମେ ବର୍ତ୍ତମାନ ବିଏମ୍ସିର ଗାଡ଼ିକୁ ପେଟ୍ରୋଲ ଟାଙ୍କି ଗୁଡ଼ାକ ଏକାଥରେ ଯେଉଁ ଦେଇଥିଲେ 30 ଲିଟର ଲେଖା ଦେଉଥିଲେ ସେଗୁଡ଼ାକ ଆଉ ଦେଉନାହାନ୍ତି। ସେମାନେ ତାକୁ 10 ଲିଟର 12 ଲିଟର କି ଦେଉଛନ୍ତି। ମାନେ କିଛି ଦିନ ପରେ ଯଦି ଆହୁରି କ୍ରାଇସିସ୍ ଆସିବ ତ କୌଣସି ଜାଗାରୁ ମଇଳା ଉଠିବନି, ଏଇଟା ବି ହେବ। ଆଚ୍ଛା, ଏଇ ହାଣ୍ଡିଶାଳ କଥା ଦେଖିଲା ବେଳକୁ ବର୍ତ୍ତମାନ ଦେଖନ୍ତୁ ଗୁଡ଼ାଏ ଜାଗାରେ ଆପଣ ଠେଲାବାଲା ଥିଲେ ଯେଉଁମାନେ ଦହି ବରା ଆଳୁଦମ କରୁଥିଲେ ଆଉ କିଛି ଛୋଟ ଛୋଟ ହୋଟେଲ ବି ଚଳୁଥିଲେ ସେ ହୋଟେଲ ଗୁଡ଼ା ବର୍ତ୍ତମାନ ବନ୍ଦ। ତାର କାରଣ ହେଉଛି ଗୋଟେ ବର୍ତ୍ତମାନ ବାହାର ମାର୍କେଟ ଭିତରେ କିଣିଲା ବେଳକୁ 3000 ରୁ 4000 ଟଙ୍କା ଗୋଟେ ଗୋଟେ ସିଲିଣ୍ଡର ଦେବାକୁ ପଡ଼ୁଛି, ଯେଉଁଟାକି ତାଙ୍କୁ ବହୁତ କଷ୍ଟଲି ହେଉଛି। ତା ସାଙ୍ଗରେ ଯଦି ଆମର ପିଲାମାନେ ଯେଉଁ ଷ୍ଟୁଡେଣ୍ଟ ଗୁଡ଼ାକ ଅଛନ୍ତି ଷ୍ଟୁଡେଣ୍ଟ ଗୁଡ଼ାକ କିମ୍ବା ଯେଉଁମାନେ ଏଠି ଛୋଟ ଚାକିରି କରୁଛନ୍ତି ରହୁଛନ୍ତି ସେମାନେ ଯେତେବେଳେ ବାହାରୁ ଖୋଲା ମାର୍କେଟ କିଣିବାକୁ ଯାଉଛନ୍ତି ଯେଉଁଟା ଆଗରୁ 100 ଟଙ୍କା per କିଲୋ ଥିଲା ବର୍ତ୍ତମାନ ସେଇଟା 400, 500, 400 କହୁଛନ୍ତି। ତ ତାଙ୍କର ପେଟ ଚଳିବ କେମିତି? ଲୋକ ଉପାସ ରହିପାରିବେ। ଆଇଦର ଗାଁକୁ ଯିବେ, ଗାଁରେ ଗଲେ କାଳେ ଏଠୁ ସେଠୁ କାଠ ଆଣିକି ସେମାନେ ବଞ୍ଚିପାରିବେ ନହେଲେ ସେମାନେ ଗୋଟେ ଜିନିଷ କରିବେ ୟାଠୁ ତାଠୁ ମାଗିକି କିଛିଟା ଆଣିକି ତାଙ୍କର ରୋଷେଇ କରି ଖାଇବେ। ଖାଇବା ତ ଜରୁରୀ ନା। ଆଜ୍ଞା, ଆଉ ଗୋଟେ ଜିନିଷ ଦେଖାଯାଉଛି ଯେଉଁ ଗଭର୍ଣ୍ଣମେଣ୍ଟ କାଠବାଲା ଅଛି ସେମାନେ ଚଢ଼ା ଦର ନେଉଛନ୍ତି, 500 ଜାଗାରେ 1300-1400 ଲେଖା ରେଟ୍ ଚାର୍ଜ କରୁଛନ୍ତି ଏବଂ ପ୍ରାଇଭେଟ୍ କାଠକୁ ଆଣି ମଧ୍ୟ ନିଜ ସେ ଗଭର୍ଣ୍ଣମେଣ୍ଟ କାଠବାଲାରେ ବିକ୍ରି କରୁଛନ୍ତି। ହଁ, ବର୍ତ୍ତମାନ ସବୁ ଜାଗାରେ ଯେମିତି ଆମେ ଆଗରୁ କହୁଥିଲୁ ଯେଉଁଟା ଗୋଟେ ପ୍ରୋବ୍ଲେମ୍ ହେଲେ ସେଥିରୁ ଲୋକ ଫାଇଦା ଉଠାନ୍ତି। ବିମାନ ସେବା ଗୁଡ଼ା ବର୍ତ୍ତମାନ ଯେଉଁ ରେଟ୍ ହେଇଯାଇଛି ସେମିତିଆ ଏଠି କାଠ ବି ଟ୍ରେନ୍ ଟିକେଟ୍ ମିଳୁନି, ଟ୍ରେନ୍ ଟିକେଟ୍ ବି ସେଇ ଅବସ୍ଥା ସମାନ। ଆଉ ଲୋକଙ୍କର କାଠ ପାଇଁ ଆପଣ ଯଦି ଯିବେ ଗଭର୍ଣ୍ଣମେଣ୍ଟ କାଠ ବାଲା ଅଛି କିନ୍ତୁ ରେଟ୍ ସେଠି ହେଲା ନାହିଁ, ଆମ ପାଖରେ ଜିନିଷ ନାହିଁ, ତୁମେ ଯେତିକି ଦେବ ତାହେଲେ ନିଅ, ତ ରେଟ୍ ବଢ଼େଇ ଦେଇଛନ୍ତି। ସବୁ ଜିନିଷ ସମାନ। ୟା ସାଙ୍ଗରେ ଆଉ ଗୋଟେ ବଡ଼ ଜିନିଷ ନେକ୍ସଟ ଯେଉଁ କ୍ରାଇସିସ୍ ଆସିବ ସେଇଟା ହେଉଛି ଆମର ସାର ଅଭାବ। ଆମେ ପ୍ରତିବର୍ଷ ଦେଖୁଛେ ଯେ ୟୁରିଆ ପାଇଁ ଆମର ଲୋକମାନେ କେତେ ଲାଇନ୍ ରହିକି ରହୁଛନ୍ତି କିନ୍ତୁ ୟୁରିଆ ପ୍ରପର୍ ଭାବରେ ମିଳିପାରୁନି ଚାଷୀକୁ। ଆମର 70% ୟୁରିଆ ଆସେ ମଧ୍ୟପ୍ରାଚ୍ୟରୁ। ତେଣୁ ଏ ବର୍ଷ ଏଇ ଯୁଦ୍ଧ ପରେ ବର୍ତ୍ତମାନ ଯେହେତୁ ତାର ମେନ୍ ଗୋଟେ କମ୍ପୋନେଣ୍ଟ ହେଉଛି ଯେଉଁ 7ଟା କମ୍ପୋନେଣ୍ଟସ୍ ବାହାରେ କ୍ରୁଡ୍ ଅଏଲ୍ରୁ ତାର ମେନ୍ କମ୍ପୋନେଣ୍ଟ ହେଉଛି ୟୁରିଆ ବି। ବର୍ତ୍ତମାନ ଆମକୁ ଯେତେବେଳେ ୟୁରିଆ ନ ଆସିବ ଆମର ଟୋଟାଲ୍ ଚାଷ ପ୍ରଭାବିତ ହେବ। ଆମେ ଖାଦ୍ୟ ପାଇଁ ପୁଣି ଡହଳ ବିକଳ ହେବା। ଏସବୁ ଜିନିଷ ଗୁଡ଼ାଏ ଜିନିଷ ଗୋଟେ ପରେ ଗୋଟେ ତାର ଇଣ୍ଟର ରିଲେଟେଡ୍ ଅଛି ଆଉ ତାହା ଆମର ଅର୍ଥନୀତିକୁ ପୁରା ଧ୍ୱସ୍ତ ବିଧ୍ୱସ୍ତ କରିଦେବ। जो पिलाମାନେ आप भुवनेश्वर बाहर सारा राज्य भारतवर्ष पिला भुवनेश्वर पाठ पढ़ती गैस रेट बढ़िया द्वारा गैस मिलबार विलम्ब हवा द्वारा बहुत पिला सहर छाड़ी गाँव को यात्रा कर जिनसा केमी देखते? सतरे यहाँ गोटे बहुत क्रिटिकाल पोजिशन है स्पेशली कहीं जो पिला माने बहुत पिला विभिन्न कैंटीन रू खाऊले जो मैंने लोक नहीं दौले किंतु से कैंटीन गुड़ाक बंद से कैंटीन पाखे गैस जेहतु आसुनी से कैंटीन बंद कर दी आउ कमर्शियल एलपीजी रो जो रेट बढ़ाई पिला आहरी कष्ट हो जाए तेणु पिला माने खाइबा न खाइले रहिबे केमती तो बाध्य पढ़ा सब डिस्टर्ब करके आगु जाक बाध्य हो घर रही किसी ना भात पखाड़ खाई रही यही आशार लोक पढ़ा स्टार्ट कर कौन अनुभव कर जो समस्या चलती केते लंबा चली पारे बर्तमान पर्यंत तार किसी बाट बाहरी आ मत लगुच युद्ध जदि भी 10-15 दिन बंद हो किंतु तार दूरगामी जो प्रभावटा रहा अति कम आमको आउ 7-8 मास पर्यंत भोग पड़ो
आ द्वारा ओडिशार प्रभाव तो निश्चित पिलामानकर भविष्य तो निश्चित प्रभाव पड़े आप अनुभव करछन्ती। निश्चित रूप से एथर संदेह नहीं कहीं पिलांकर जो तांकर प्रिसियस टाइमटा जो जो टाइम से पाठ पढ़िया कथा से समय से मानसिक दुश्चिंतार घरे जाकि रही एठी जो एजुकेशनल फैसिलिटी मिले से फैसिलिटी मिलबनी तो से कलापर भविष्य अंधार बार सुनिश्चित। आपण कोन आदर सरकार किसी पदक्षेप नवा अनुभव करछन्ती आपण? सरकार एथिरे मोर तो हिसाब रे प्रिकॉशनरी मेजर नेबार कथा आउ से आगुआ सब व्यवस्था करिया कथा किंतु काली जो गोटे स्टेटमेंट देथिले मंत्री जो देथिले ना खोलारे मिलबनी ये छात्र गुड़ाक जो छोटे छोटे ये व्यापार कर ये चाकरी कर जीवे कुआड़े से खाइबे कौन आज आप तो प्रति भुवनेश्वर प्रति आखपाखे जिते गछ अच्छी आप सबुठी गोटे गोटे स्टेनगन धरिकी सुरक्षा कर्मी देवाक पड़ो कहीं गैस न मिले लोक गचरू काठ ने। अच्छा गैस मिलूना गैस बोलते किसी कड़ा बजार बिक्री जो आभेलेबल जी रोचे लोक शेष सारा बनू काठ गला काठ गलार जो कला बजारी हो सरकार ता प्रति दृष्टि देवा दरकार कि निश्चित रूप से सरकार नदेले अन्य किए देव से कहीं साधारण लोकर नॉलेज ना कौ काठ गल के जिन रहे कौ जमीती कौ गैस गोदाम केते गैस रहा कथा केते सिलिंडर रहा कथा सेटा साधारण लोक जानिबार नाही सेटा जानନ୍ତି सरकार तो सरकार और जोगाण विभाग अधिकारी या ऊपर दृष्टि देवा जरूरी। धन्यवाद।